ମୁଣ୍ଡ କୋଉଠି ମାଡ଼ ହୋଇଛି? ମେଫେୟାର ଗଳିର ସ୍ପେଶାଲ ବ୍ରାଞ୍ଚ ପାଖରେ ଆସୁଥିଲି, ପଛଆଡ଼ୁ ଦୁଇଟା ପିଲା ସ୍କୁଟିରେ ମୁଁ ବ୍ୟାଗ୍ଟା ମୁଁ ଧରିଛି ଆଗପଟୁ, ମୁଁ ପଛପଟୁ ଆସିକିରି ମୋ ବ୍ୟାଗ୍ଟାକୁ ଝାମ୍ପିକିରି ନେଇକି ପଳେଇଲେ, ଝାମ୍ପିକି ନେଇକି ମୋତେ ତଳେ ପକାଇ ଦେଇକିରି ପଳେଇଲେ। ମୁଁ ପଡ଼ିଗଲି, ମୋ ମୁଣ୍ଡ ମାଡ଼ ହୋଇଯାଇଛି, ସେମାନେ ସେଇ ଗଳିରେ ପଳେଇଲେ ଆଉ। ଏଇ ମେଫେୟାର ଗଳିରେ ହିଁ ପଳେଇକିରି ଉଠିଗଲେ ଆଉ। କ'ଣ ଥିଲା ପର୍ସ? ପର୍ସରେ ATM, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ମୋର ତାପରେ ମନି, କିଛି ମୋବାଇଲ। ମୋର ଘର ମଧୁବନ ପ୍ଲେନ୍ ଟୁ। ପୁରୀ ବାସିନ୍ଦା? ଆପଣ ପୁରୀ ବାସିନ୍ଦା? ଯେ ପୁରୀ ବାସିନ୍ଦା ହେଇକି ଆପଣ ଏତେ ଇନସିକ୍ୟୁର, ଏତେ ସିକ୍ୟୁରିଟି ନାହିଁ, ପୋଲିସ ପ୍ରୋଟେକ୍ସନ ଫେଲୁଅର ତାହେଲେ ଆମେ କହିବା? ଆଜ୍ଞା ନାହିଁ, ସେଇ ତ ଦେଖୁଛି ପୋଲିସ, ଆମେ ଚୋର ଚୋର କହିଲା ଭିତରେ ସିଏ ଚୋର ଚୋର ଲୋକ ଚାହୁଁଛନ୍ତି, ତାକୁ କିଛି ଧରିପାରୁନାହାନ୍ତି। ଗୋଟେ ଟେକାଟେ ପକାଇ ଦେଇଥିଲେ ବି ତା ମୁଣ୍ଡରେ ବାଜିକିରି ସେ ଲୋକ ମାନେ ପଡ଼ିଥାନ୍ତା ସେ ପିଲା। ସ୍ପେଶାଲ ବ୍ରାଞ୍ଚ ଅଫିସ ଆଗରେ ଏଭଳି ହେଉଛି ଜିନିଷ, କେମିତି ଦେଖୁଛନ୍ତି ସେ ଘଟଣାକୁ? କ'ଣ କରିବି ମାନେ, ବହୁତ ତା ଭିତରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୋର ମୋର ମୋବାଇଲ ଗୋଟେ ତା ଭିତରେ ଅଛି, ମୋର ଦୁଇଟା ନମ୍ବର ତା ଭିତରେ ରହିଗଲା। କ'ଣ ଡିମାଣ୍ଡ କରୁଛନ୍ତି ଆପଣ? କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ? ମୁଁ ଚାହୁଁଛି ମୋର ସବୁ କିଛି ଜିନିଷ ମିଳିଯାଉ, ଆଉ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଧରାଯାଉ, ସ୍ପେଶାଲ ଇଏରେ ତାଙ୍କୁ କିଛି କଡ଼ା ଶାସ୍ତି ଦିଆଯାଉ।